ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସ୍ ଓଡ଼ିଶା ଚାପ୍ଟର ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ପିଙ୍କ୍ଫିଟିଂ ଇଣ୍ଟରନ୍ୟାସନାଲ୍ କନ୍ଫରେନ୍ସ ଅଫ୍ ଓମେନ୍ ଆର୍କିଟେକ୍ଟସ୍ର ତୃତୀୟ ତଥା ଅନ୍ତିମ ଦିନ ସଫଳତାର ସହ ଶେଷ ହୋଇଛି। ଶେଷ ଦିନରେ ସମ୍ମିଳନୀର ବିଷୟବସ୍ତୁ ଥିଲା ସ୍ଥାପତ୍ୟ କ୍ଷେତ୍ରରେ ମହିଳାଙ୍କର ଅବଦାନକୁ ସ୍ୱୀକୃତି ଦେବା ଏବଂ ସ୍ଥାପତ୍ୟ ଐତିହ୍ୟର ଉତ୍ସବକୁ ସମ୍ମାନ ଜଣାଇ ବିଭିନ୍ନ କାର୍ଯ୍ୟକ୍ରମ, ପୁରସ୍କାର ଏବଂ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ଲୋଗ ପଛରେ ଥିବା ସ୍ଥାପତ୍ୟ ପ୍ରେରଣା ଐତିହାସିକ 64 ଯୋଗିନୀ ମନ୍ଦିରକୁ ସକାଳୁ ଐତିହ୍ୟ ପଦଯାତ୍ରା ସହ ଦିନ ଆରମ୍ଭ ହୋଇଥିଲା ଏବଂ ଏହାପରେ ଏକାମ୍ର କ୍ଷେତ୍ରର ଅନୁସନ୍ଧାନ କରାଯାଇଥିଲା। ଐତିହ୍ୟ ପଦଯାତ୍ରା ପରେ ହୋଟେଲ ସ୍ୱସ୍ତି ପ୍ରିମିୟମ୍ ପୁରୀରେ ଏହି ସମ୍ମିଳନୀ ପୁନଃ ଆରମ୍ଭ ହୋଇଥିଲା, ଯେଉଁଠାରେ ସମାପନୀ ଅଧିବେଶନରେ ଅନେକ ବିଶିଷ୍ଟ ସ୍ଥପତିଙ୍କ ସଫଳତାକୁ ସ୍ୱୀକୃତି ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ମୁଖ୍ୟ ନିର୍ବାଚନ ଅଧିକାରୀ IS RS ଗୋପାଳନ ଓ ସମ୍ମାନିତ ଅତିଥି ମୃଦୁଳା ଠାକୁର ପ୍ରଧାନ ଯୋଗଦେଇ ଏହି କ୍ଷେତ୍ରକୁ ଆକାର ସମୃଦ୍ଧ କରିଥିବା ସ୍ଥପତିମାନଙ୍କ ଉଲ୍ଲେଖନୀୟ ଅବଦାନକୁ ପ୍ରଶଂସା କରିଥିଲେ। IIA ଓଡ଼ିଶା ଚାପ୍ଟରର ଅଧ୍ୟକ୍ଷ ସ୍ଥପତି ସ୍ୱପ୍ନଦତ୍ତା ମହାନ୍ତି, ଆୟୋଜକ ଦଳ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ବିଶ୍ୱର ବିଶିଷ୍ଟ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧିବେଶନରେ ପ୍ରଦାନ କରାଯାଇଥିବା ସମ୍ମାନଜନକ ପୁରସ୍କାରଗୁଡ଼ିକ ମଧ୍ୟରେ ସ୍ଥପତି ଓଟୋ କୋଇନ୍ଗସବର୍ଗର ଲାଇଫ୍ ଟାଇମ୍ ଆଚିଭ୍ମେଣ୍ଟ ଆୱାର୍ଡ 2024 ପାଇଥିଲେ ସ୍ଥପତି ରବିନାରାୟଣ ମହାନ୍ତି। ସ୍ଥାପତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ଥପତି କେବି ମହାପାତ୍ର ପୁରସ୍କାର 2024 ସ୍ଥପତି ମୋହନ କୋଟମରାଜୁ ପାଇଥିଲେ। ସ୍ଥପତି ଆଦିକନ୍ଦ ଦାସ କିମ୍ବଦନ୍ତୀ ପୁରସ୍କାର 2024 ସ୍ଥପତି ରାମଚନ୍ଦ୍ର ପାଢ଼ୀଙ୍କୁ ପ୍ରଦାନ କରାଯାଇଥିଲା। ସ୍ଥପତି ସୌରାଷ୍ଟ୍ର ଦାସ ୟଙ୍ଗ ଆର୍କିଟେକ୍ଟ ଅଫ୍ ଦି ଇୟର ଆୱାର୍ଡ 2024 PMCA ସ୍ଥପତି ମୟୁକ ସାନ୍ୟାଲ ପୁରସ୍କୃତ ହୋଇଛନ୍ତି। ଅତିରିକ୍ତ ପୁରସ୍କାର ସ୍ଥପତି ଶାଶ୍ୱତ ଶେଖର ଷଡ଼ଙ୍ଗୀ, ସ୍ଥପତି ଆଚାର୍ଯ୍ୟ ଶୁଭଲକ୍ଷ୍ମୀ ପାଡ଼ଯୋଶୀ, ସ୍ଥପତି ନୀଳାଞ୍ଜନା ରାୟ ଓ ସ୍ଥପତି ଅଭିକ ରାୟ ଏବଂ ସ୍ଥପତି ଅତୁଲ୍ୟ ସୁହୁଲା ଓ ସ୍ଥପତି ରୋଜାଲିନ ପାତ୍ରଙ୍କ ସମେତ ଅନ୍ୟ ଉତ୍ସର୍ଗୀକୃତ ସ୍ଥପତିଙ୍କ ପ୍ରତିଭାକୁ ସମ୍ମାନିତ କରାଯାଇଥିଲା। ମୋସନ ଶୀର୍ଷକ ଏକ ନିଆରା ଫ୍ୟାସନ ଶୋ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ IIA ଓଡ଼ିଶା ଚାପ୍ଟରର ପେସାଦାର ମହିଳା ସ୍ଥପତିମାନେ ଫ୍ୟାସନ କଳା ମାଧ୍ୟମରେ ବିଶ୍ୱର ସ୍ଥାପତ୍ୟର କାଳଜୟୀ ସୌନ୍ଦର୍ଯ୍ୟକୁ ସମ୍ମାନ ଜଣାଇଥିଲେ। ଓଡ଼ିଶାର ଐତିହ୍ୟ ପ୍ରତି ଅନ୍ତିମ ସମ୍ମାନ ସ୍ୱରୂପ ଏହି ଅଧ୍ୟାୟରେ ପ୍ରତିନିଧିମାନଙ୍କ ପାଇଁ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ପରିଦର୍ଶନର ଆୟୋଜନ କରାଯାଇଥିଲା, ଯାହାଦ୍ୱାରା ସେମାନେ ଏହି ଅଞ୍ଚଳର ସାଂସ୍କୃତିକ ଗଭୀରତା ଏବଂ ଐତିହାସିକ ସମୃଦ୍ଧିକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରିବେ। ଓଡ଼ିଶା ଚାପ୍ଟର ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ତରରେ ୱିମେନ୍ ଆର୍କିଟେକ୍ଟମାନଙ୍କ ପାଇଁ ଗୋଟେ କନଫରେନ୍ସ ହୋଷ୍ଟ କଲା। ଏଇଟା ସର୍ବପ୍ରଥମ କନଫରେନ୍ସ ଇଣ୍ଟରନ୍ୟାସନାଲି ହେଲା। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲି ହେଲା, ଆମେ ଭାବିଲୁ କାହିଁକି ଏଇଟାକୁ ଭୁବନେଶ୍ୱରରେ ସୀମିତ କରିବୁ। ପୁରୀର ଯେହେତୁ ଏତେ ବଡ଼ ମହାତ୍ମ୍ୟ ରହିଛି ଆଉ ଜଗନ୍ନାଥ ଦର୍ଶନ ଗୋଟେ ପାର୍ଟ ରଖିବୁ, ସେଥିପାଇଁ ଆମେ ପୁରୀ ବି ତା ଦେହରେ ରଖିଲୁ। ପ୍ରଥମ 2 ଦିନ ଆମର ଭୁବନେଶ୍ୱରରେ ଇଭେଣ୍ଟ ଥିଲା, ଯେଉଁଥିରେ କି ବହୁତ ବାହାରୁ ଡେଲିଗେଟ୍ସ ମାନେ ଆସିଥିଲେ, ସ୍ପିକର୍ସ ମାନେ ଆସିଥିଲେ, ଇଣ୍ଟରନ୍ୟାସନାଲି ବହୁତ ବଡ଼ ବଡ଼ ସ୍ପିକର୍ ସବୁ ଆସିଥିଲେ। ଏଠି ଟେକ୍ନିକାଲ ସେସନ୍ସ ହେଲା, ଗୋଟେ ଏକ୍ସପର୍ଟାଇଜ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ହେଉଥିଲା, ପ୍ୟାନେଲ ଡିସ୍କସନ୍ସ ହେଲା, ଇନାଗୁରେସନ୍ ସେରିମୋନି ବି ହେଇଥିଲା ପ୍ରଥମ ଦିନ, ଗୋଟେ ବିଲ୍ଡିଂ ମେଟେରିଆଲ ଏକ୍ସପୋ ହେଇଥିଲା ଯେଉଁଥିରେ କି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ପାର୍ଟନର୍ସ ଯେଉଁମାନେ ଆମକୁ ଯୋଗଦାନ କରିଥିଲେ ସେମାନେ ପାର୍ଟ ନେଇଥିଲେ। 2 ଦିନ କାଳର ଏତେ ବଡ଼ ଇଭେଣ୍ଟ ସାରିକି ଆଜି ତୃତୀୟ ଦିନ ସମସ୍ତଙ୍କୁ ରିଲାକ୍ସ କରିବା ପାଇଁ ଆମେ ପୁରୀ ଆସିଛୁ। ପୁରୀରେ ଏଇଠି ଆମର ଭ୍ୟାଲିଡେଟ୍ରି ସେସନ୍ ହେଲା, ଯେଉଁଥିରେ କି ପ୍ରତି ଷ୍ଟେଟ୍ର 2 ଜଣ ବେଷ୍ଟ ୱିମେନ୍ ଆର୍କିଟେକ୍ଟକୁ ଆୱାର୍ଡ଼ ଦିଆଗଲା। ତା ସହିତ ବିଚ୍ର କିଛି ମଜା ନେବା ପାଇଁ ଆ ସାମ୍ନାରେ ଆମେ କିଛି କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛୁ, କିଛି ଚା ମାନେ ଆମର ଲୋକାଲ କୁଲାଡ଼ ଚା, ଏଠି ଯେଉଁ ପୁରୀର ମଦନ ମୋହନ ସବୁ ରଖିଛୁ ସେମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ। ଆଜି ସକାଳେ ବି ଆମର କ୍ୱିଜିନ୍ଟା ପୁରା ଓଡ଼ିଆ ଅଥେଣ୍ଟିକ୍ କ୍ୱିଜିନ୍ ହେଇଥିଲା ସମସ୍ତଙ୍କୁ ଦେବା ପାଇଁ କ୍ୱିଜିନ୍। ଏଠି ଆମର ୱିମେନ୍ ଆର୍କିଟେକ୍ଟ ଇଣ୍ଡିଆରେ ରାଉଣ୍ଡ ବହୁତ ଅଛନ୍ତି, ଆପ୍ରକ୍ସିମେଟଲି ମୁଁ IIA କଥା କହିପାରିବି, ଆମ ଆସୋସିଏସନରେ ଯଦି ଆଜି 30,000 ଅଛନ୍ତି ଟୋଟାଲ ଆର୍କିଟେକ୍ଟସ, ତାଧରୁ ଆରାଉଣ୍ଡ 10,000 ହେବେ ୱିମେନ୍ ଆର୍କିଟେକ୍ଟସ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶ୍ୱଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।